ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ନ୍ୟୁ ଇୟର୍ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏ ବର୍ଷଟା ସମସ୍ତଙ୍କର ଭଲରେ କଟୁ। ସକାଳୁ ସକାଳୁ ଉଠିକି ତ ପ୍ରଥମେ ଗୋଟେ ନୂଆ ଲୁଗା ପିନ୍ଧିଦେଇଥିଲି। ଆଉ ମୋ ଭଏସ୍କୁ ଟିକେ ଆଭଏଡ଼୍ କରିବେ, କାହିଁକିନା ମୋ ତଣ୍ଟି ପୁରା ପଡ଼ିଯାଇଛି। ଆଉ ଦେନ୍ ମୁଁ ଟିକେ ଠାକୁରଙ୍କୁ ପୂଜା ଭଲ ଭାବରେ କରିଥିଲି। ସମସ୍ତଙ୍କର ମଙ୍ଗଳ କାମନା କରିକି ଠାକୁରଙ୍କର ଭଲ ଭାବରେ ଟିକେ ପୂଜା ଅର୍ଚ୍ଚନା କରିଥିଲି। 2025ଟା ତ ସେମିତି କିଛି ଖାସ୍ ହୋଇନଥିଲା ମୋ ପାଇଁ, କିନ୍ତୁ 2026ଟା ମୋ ପାଇଁ କିଛିଟା ଖାସ୍ ନିହାତି ଭାବରେ ହଉ। ଆଉ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ। ଆଜି ତ ସମସ୍ତେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିବେ, କେତେ ଏନ୍ଜୟ କରୁଥିବେ। କିନ୍ତୁ ମୁଁ ତ ସକାଳୁ ସକାଳୁ ରେଡ଼ି ହୋଇକି ଠାକୁରଙ୍କ ପୂଜାରେ ଲାଗିଛି। ଆଜି ବି ମୋର କୁଆଡ଼େ ଯିବାର ପ୍ଲାନିଂ ନାହିଁ, କାହିଁକିନା ହଜବେଣ୍ଡ ତ ନାହାନ୍ତି, ବାହାରକୁ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆଜି ତ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ସମସ୍ତେ କେତେ କ'ଣ ଭାବିକି ରଖିଥିବେ, କୁଆଡ଼େ କୁଆଡ଼େ ଯିବେ, କ'ଣ ସବୁ ଖାଇବେ, ବହୁତ ସାରା ଏନ୍ଜୟ କରିବେ ମୁଁ ଜାଣିଛି। ଆଉ ମୁଁ ତ ପୂଜା ସାରିଦେଲି। ଦେନ୍ ମୁଁ ଯାଇଥିଲି ମନ୍ଦିରକୁ, ଯାଇଥିଲି ଭୋଳା ବାବାଙ୍କ ମନ୍ଦିରକୁ। ମା ପୁଅ 2 ଜଣ ଯାଇଥିଲୁ। ସେ ଗାଧୋଇ ପାଧେଇକି ଯାଇଥିଲା, ମୁଁ ତ ସକାଳୁ ଯାଇଥିଲି। ସକାଳୁ ଯାଇକି ମୁଁ ଭୋଗ କରିକି ଆସିଥିଲି। ଦେନ୍ ମୁଁ ପୁଅ ସାଙ୍ଗରେ ଆଉ ଥରେ ମୁଁ ଯାଇଥିଲି। କାଳହର କଷ୍ଟହର ଦୁଃଖହର ଦରିଦ୍ରହର ହର ହର ମହାଦେବ ରୋଗହର। ଦେନ୍ ମୁଁ ଆସିକି ଟିକେ ଗରମ ଗରମ ଅଦା ପକେଇକି ଚା କରିଥିଲି। ଆଉ ଖରାରେ ବସିକି ଚା ଟିକେ ଆଉ ବିସ୍କୁଟ୍ ଟିକେ ଖାଇଥିଲି। ମୋତେ ତ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଇଏ ଯେଉଁ କୁହୁଡ଼ି କରୁଛି, ବହୁତ ସାରା କୁହୁଡ଼ି ଆମ ଏପଟରେ ହେଉଛି। ଆଉ ପୁରା ପ୍ରବଳ ମୋତେ ଥଣ୍ଡା ହେଇଯାଇଛି। ମଣିଷ ମାତ୍ରକେ ତ ଭୁଲ ହୋଇଥାଏ, ଆଉ ଆମର ବି କିଛି ଭୁଲ ହୋଇଥାଏ। 2025ରେ ଆମେ ଯେଉଁ ସବୁ ଭୁଲ କରିଛନ୍ତି, ଆମେ 2026ରେ ସେଗୁଡ଼ାକୁ ଓଲଟେଇବାନି। ଆଉ ଆଗକୁ ବଢ଼ି ଚାଲିବା, ସମସ୍ତେ ଆଗକୁ ବଢ଼ି ଚାଲିବା, ସମସ୍ତଙ୍କର ଭଲ ହେବ। ଘରେ ତ ଯାହା ସବୁ ପରିବା ଥିଲା, ସେଇଥିରେ ମୁଁ ଭାବିଲି କିଛିଟା ରୋଷେଇ କରିଦେବି। ଆଉ ମୁଁ କରିଦେଇଥିଲି କଦଳୀ ଆଳୁ ଭଜା ମୁଁ କରିଦେଇଥିଲି। ଆଉ ବାଇଗଣ କିଛିଟା ଥିଲା, ଆଉ ବାଇଗଣ ମୁଁ ଏପଟରେ ଫାଳି ଫାଳି କରିକି ଭାଜିଦେଲି। ଆଉ ହଜବେଣ୍ଡ ଥିଲେ ଆଉ କିଛି ନୂଆ ଆଇଟମ୍ ହେଇଥାନ୍ତା, କିନ୍ତୁ ସେ ତ ନଥିଲେ। ଘରେ ଯେଉଁ ସବୁ ପରିବା ଥିଲା ସେସବୁରେ ମୁଁ ରୋଷେଇ ଆଜି କରିଦେଲି। ଦେନ୍ ଭାବିଲି ଟିକେ ଫୁଲକୋବି ଆଳୁର ଝୋଳ ଟିକେ କରିଦେବି। ଦେନ୍ ଫୁଲକୋବି ଭାଜିକି ମୁଁ ଫୁଲକୋବି ଆଳୁ ଝୋଳ ଟିକେ ବନେଇଦେଲି। ବହୁତ ସୁନ୍ଦର ହେଇଥିଲା ଆଜି ଖାଇବାଟା। ଏବେ ଟିକେ ଖରା ଆସିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଖରା ଆସିଗଲାଣି। ଆଉ ଖରାକୁ ପଳେଇ ଆସିଲୁ ବସିକି ଖାଇବା ପାଇଁ। ସବୁ ବଢ଼ାକୁଢ଼ା କରିଦେଲୁ, ଆଉ ମା ପୁଅ ବସି ପଡ଼ିଲୁ। ଆଉ ସେପଟରେ ମାଆଙ୍କେ ସବୁ ବସିଛନ୍ତି ଖାଇବା ପାଇଁ। ସମସ୍ତେ ସାଙ୍ଗ ହୋଇକି ବସିକି ଖାଇଦେଲୁ। ଆଉ ମୋ ପୁଅ ତୋର ସନ୍ଧ୍ୟାବେଳେ କହିଲା ଟିକେ ନଳ ଫଳ ଛାଙ୍କିବା ପାଇଁ। ସନ୍ଧ୍ୟାବେଳେ ଟିକେ ନଳ ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ଘରେ ଥିଲା। ଆଉ ସେମିତି କିଛି ନଥିଲା ବେସନ ସେଥିପାଇଁ ପକୁଡ଼ି କରିନଥିଲି, ଖାଲି ନଳ ପାମ୍ପଡ଼ ଛାଙ୍କି ଦେଇଥିଲି। ଆଉ ଛୋଟ ଛୁଆ, ସେ କ'ଣ ଜାଣିଲାଣି। ସମସ୍ତେ କେତେ କ'ଣ କରିକି ଖାଉଛନ୍ତି, ଆଉ ତାର କ'ଣ ମନ ନାହିଁ। ମୁଁ ସେଥିପାଇଁ ନଳ ପାମ୍ପଡ଼ ଟିକେ ଛାଙ୍କି ତାକୁ ଦେଇଥିଲି। ଆଉ ସେ କହିଥିଲା ପୁରୀ ମଟର ତରକାରୀ ଖାଇବ ବୋଲି। ଆଉ ମୁଁ ସକାଳେ ସେଥିପାଇଁ ମଟର ପାଣିରେ ଭିଜେଇ ଦେଇଥିଲି। ଆଉ ସେ ନଳ ଦେଖିକି କେତେ ଖୁସି ହେଉଛି, ଆପଣମାନେ ଦେଖିପାରୁଥିବେ ନଳ ଖାଇକି। ଆଉ ଦେନ୍ ମୁଁ ତାପରେ ପୁରୀ କରିଥିଲି, ପୁରୀ ଗୁଡ଼ା ସବୁ ଛାଣି ଦେଇଥିଲି। ବହୁତ ସୁନ୍ଦର ପୁରୀ ସବୁ ହେଇଥିଲା। ପୁରୀ ଛାଣିଲା ପରେ ମୁଁ ମଟର ତ ପ୍ରେସର ଦେଇଥିଲି। ଏପଟରେ ମଟର ସବୁ ପ୍ରେସର ଦେଇକି ସିଟି ମାରି ଦେଇଥିଲା, ସିଝେଇକି ରଖିଦେଇଥିଲି। ଆଉ ଏପଟରେ ଅଦା ଫଦା ସବୁ ଛେଚିକି ରେଡ଼ି କରିଦେଲି। ଆଉ ପିଆଜ ଅଦା ରସୁଣ, ଆଜି ଭାବିଥିଲି ପିଆଜ ଫିଆଜ ପକେଇବିନି, କିନ୍ତୁ ପିଆଜ ପକେଇଲେ ଟିକେ ମଟର ତରକାରୀଟା ଭଲ ଲାଗିବ, ସେଥିପାଇଁ ପିଆଜ ଦେଇଦେଲି। ଅଦା ରସୁଣ ଛେଚିକି ଦେଇଦେଲି। ଭଲ ଭାବରେ କଷିକି ତରକାରୀଟା ପ୍ରସ୍ତୁତ କରିଦେଲି। ଆଉ ଏତିକି ଥିଲା ଆଜିର ଆମର ନୂଆବର୍ଷର ଏଇଭଳି ସବୁ ଦିନଟି ଯାଇଥିଲା। ଆପଣମାନେ ତ ବହୁତ ସାରା ଏନ୍ଜୟ କରିଥିବେ। ମୋର ତ ଏଇଭଳି ଭାବରେ ଦିନଟି କଟିଥିଲା। ସେମିତି ଖାସ୍ରେ କଟିନଥିଲା, କିନ୍ତୁ ଭଲରେ ଯାଇଥିଲା ଦିନଟି ଆଜି। ଆପଣମାନେ ସବୁ କ'ଣ ସବୁ ଫିଷ୍ଟ କରି ଖାଇଲେ, ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଗଲେ, ମୋତେ କମେଣ୍ଟ କରି କହିବେ।
এই চাবি পকেটে ଯିବା। এই সাইলেন্ট। କଣ ମୋଟା କରୁଛୁ ବେ? କେତେ କଲର ଲଗେଇଛୁ? ତିନିଟା। ରାଗନି ତ? ପୁରୀ ତରକାରୀ ମତେ ଲାଗ ଲାଗି। ଲଙ୍କା ମୁଁ ଗୋଟା ପକେଇଥିଲି ତତେ ଅଲଗା ଦେଇଥାନ୍ତି। ନା ଠିକ ଲାଗୁଛି। ଗୋଟା ପକେଇଥିଲି ଦଳି ଖାଇଥାନ୍ତି। ନା ଦଳି ଆଜି କିଛି କରାହବନି। ତୁ ତ ଅଲଗା ଖାଇବୁ ମୁଁ ଅଲଗା ଖାଇବି। ନା ଆମେ ଏକା ଖାଇବା।